ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ଏବଂ ଦିଦିଙ୍କ ଦାଦାଗିରି ଯେଉଁଭଳି ଭାବରେ ଆପଣ କହୁଥିଲେ ଏ ଖବର ପରେ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଆଳୁ ଆସିବା ନେଇ ବର୍ତ୍ତମାନ ଯୋଗାଣ ମନ୍ତ୍ରୀ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ ଆଇଗିଣିଆ ସ୍ଥିତ ଇଏ ହେଉଛି ଆଳୁ ଗଦିର ଦୃଶ୍ୟ ଯେଉଁଠି ବିଏମ୍ସିର ସପ୍ଲାଇ ଅଧିକାରୀମାନେ ଆଜି ଆସିଛନ୍ତି ଏବଂ ଦେଖୁଛନ୍ତି ଫିଲ୍ଡ ପରିଦର୍ଶନ କରୁଛନ୍ତି ଯେ କେଉଁ କେଉଁ ରାଜ୍ୟରୁ ଆଜି ଆଳୁ ଆସିଛି କେତେ ଟଙ୍କା ଲେଖାରେ ଆଳୁ ବିକ୍ରି ହେଉଛି ଏବଂ ଚଢ଼ା ଦରରେ ବିକ୍ରି ହେଉଛି କି ତାକୁ ନେଇକି ମଧ୍ୟ ଆଜି ତନାଘନା ଚାଲିଛି ଏବଂ ବାହାର ରାଜ୍ୟରୁ ଆସୁଥିବା ଆଳୁକୁ ଓଡ଼ିଶାରେ ଚଢ଼ା ଦରରେ ବିକ୍ରି ନ କରିବା ପାଇଁ ମଧ୍ୟ କୁହାଯାଉଛି ଯେଉଁ ବେପାରୀମାନେ ରହିଛନ୍ତି ସେମାନଙ୍କୁ କୁହାଯାଉଛି ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଆସୁଛି ଆଳୁ ଆସୁଛି ଏବଂ ଆଳୁ ବିକ୍ରି କରିବା ପାଇଁ ଗଚ୍ଛିତ ଆଳୁ ଯେତିକି ଟଙ୍କା ଅଛି ତା'ର ମୂଲ୍ୟ କେତେ ରହିଛି ଏବଂ କେତେ ଟଙ୍କାରେ ପାଖାପାଖି ବିକ୍ରି କରିପାରିବେ ଖାସ୍ କରି ଆପଣ ଯଦି ଦେଖିବେ କମଳାକାନ୍ତ ତେବେ ମାର୍କେଟରେ 40-50 ଟଙ୍କା ଅଧିକରୁ ଅଧିକ କଳା ବଜାର ଯଦି କହିବେ ସେଥିରେ ମଧ୍ୟ ଚଢ଼ା ଦରରେ ବିକ୍ରି କରାଯାଉଛି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପୂର୍ବରୁ ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ ଅଧିକାରୀମାନେ ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆଜି ବିଏମ୍ସିର ସପ୍ଲାଇ ଅଧିକାରୀ ଆସିଛନ୍ତି ଏବଂ ବିଭିନ୍ନ ଜାଗା ପରିଦର୍ଶନ କରୁଛନ୍ତି ଦେଖୁଛନ୍ତି ଯେ କେଉଁ କେଉଁ ଜାଗାରେ କେତେ ଟଙ୍କାରେ ବିକ୍ରି ହେଉଛି ସିଧାସଳଖ ପ୍ରତିକ୍ରିୟା ନେବା ସାର୍ ଯେହେତୁ ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଆଳୁ ଆସୁଛି ଏବେ କ'ଣ ସ୍ଥିତି ସାର୍ ଆପଣ ଦେଖିଲେ ବୁଲିଲେ ଏବଂ ଚଢ଼ା ଦରରେ ବିକ୍ରି ହେଉଛି କି ସାର୍ ନା ଚଢ଼ା ଦରରେ ବିକ୍ରି ନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ ଆଭେଲେବିଲିଟି ରହୁଛି କିଛି ଅସୁବିଧା ଆଳୁ ଗଚ୍ଛିତ ଅଛି ଆଜ୍ଞା 12 ଗାଡ଼ି ଅଲରେଡ଼ି ଆସିଗଲାଣି ଆହୁରି ଆସୁଛି ୱେଷ୍ଟବେଙ୍ଗଲ ୟୁପିରୁ ବି ଆସୁଛି ହଁ ହଁ ଠିକ୍ ଅଛି ବିକ୍ରି ତ କାଲି ଚାଲିଥିଲା 40 ଟଙ୍କା ଚାଲିଥିଲା ଆଜି ବୋଧେ ଆହୁରି କମିବ ବୋଲି ଆଶା କରାଯାଉଛି ଚଢ଼ା ଦରରେ ସାର୍ ବିକ୍ରି କଳାବଜାରୀ ମଧ୍ୟ କରାଯାଉଛି ସେଥିପ୍ରତି କେମିତି ନା ନା ସେଥିପାଇଁ ଆମେ ଦେଖୁଛୁ ପୁରା ବୁଲିକରି ଦେଖୁଛୁ ଯଦି ଚଢ଼ା ଦରରେ କିଏ ବିକ୍ରି କରିବ ତା ଏଗେନଷ୍ଟ ଆକ୍ସନ ନିଆଯିବ ଆଉ କିଛି ମାର୍କେଟ ଆଜି ଯିବାର ହଁ ହଁ ଆମେ ଆମେ ରେଗୁଲାର ଏବେ ଚଳେଇଛୁ କାମ ଲୋକଙ୍କୁ ବିଶେଷ ପ୍ରଭାବ କୌଣସି ପ୍ରକାର ଅସୁବିଧା ହେବନି ନିହାତି ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ 40 ଟଙ୍କା ପର୍ଯ୍ୟନ୍ତ ଆଳୁ ବିକ୍ରି କରାଯାଉଛି ଏବଂ ଆହୁରି ଏହାର ଦାମ କମିବ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେଉଁମାନେ ଅଫିସରମାନେ ବିଏମ୍ସି ଯୋଗାଣ ଅଧିକାରୀମାନେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଭିଜୁଆଲ୍ ମାଧ୍ୟମରେ ଆମେ ଦେଖୁଛୁ ଆଳୁ ଗଚ୍ଛିତ ରହିଛି ଏବଂ ଲୋକଙ୍କୁ କୌଣସି ଭାବରେ ଅସୁବିଧା ନ ହେବ ସେଥିନେଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଆମେ ଆଉ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବୁ ପ୍ରତିକ୍ରିୟା ମଧ୍ୟ ନେବୁ ଯେଉଁମାନେ ଆଜି ଆସିଛନ୍ତି ଭାଇ ଆଳୁ ଏବେ କେମିତି ଷ୍ଟକ୍ ଅଛି ଏବଂ କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛି ଲୋକଙ୍କ ପାଖରେ ଆଭଲ ପହଞ୍ଚୁଛି ଗାଡ଼ି ତ ଆସିଗଲାଣି ଗାଡ଼ି ବିକା ହେଉଛି 32-33 ଟଙ୍କା ବିକା ହେଉଛି ଆଳୁ ରେଟ୍ ଏମିତି ଏବେ କେମିତି ଅଛି ଲୋକମାନେ 33 ଟଙ୍କା ବିକା ହେଉଛି ଆଳୁ କିଛି କହିଲେ କହିଲେ ଯେ ବୋର୍ଡଟା ଡିଷ୍ଟ୍ରିକ୍ଟ ଦେଖାଯାଉଛି ବୋର୍ଡଟା ଠିକ୍ ଦେଖାଯାଉନାହିଁ ବୋର୍ଡଟା ଠିକ୍ କରନ୍ତୁ ଏତିକି ପଶ୍ଚିମବଙ୍ଗ ଉତ୍ତରପ୍ରଦେଶ ସବୁ ମିଶେଇକି ଆଳୁ ହଁ ଆଳୁ ଆସୁଛି ଆମର ଆସିଛି ବେଙ୍ଗଲ ଆଳୁ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି କିଛି ଲୋକମାନଙ୍କର ଯେଉଁ ଅସୁବିଧା ରହୁଥିଲା ଯେ ବିଭିନ୍ନ ରାଜ୍ୟରୁ ଆଳୁ ଯେଉଁ ଆସୁଛି ହୁଏତ ପରିମାଣ କମିପାରେ କମଳାକାନ୍ତ କିନ୍ତୁ ତାକୁ ଲକ୍ଷ୍ୟରେ ଯଦି ଆପଣ ଦେଖିବେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଏବଂ ଉଭୟ ଯଦି ଦେଖିବେ ପଶ୍ଚିମବଙ୍ଗ ଏବଂ ତା ସହିତ ୟୁପିର ମଧ୍ୟ ଆଳୁ ଆସିଛି ପାଖାପାଖି ଦର ଯାହା ରହିଛି ଏଠି 35 ଟଙ୍କାରେ ବିକ୍ରି କରାଗଲେ ଅତି ଜୋର ମାର୍କେଟରେ ପାଖାପାଖି 40-40 ପର୍ଯ୍ୟନ୍ତ ରେଟ୍ ବିକ୍ରି କରାଯାଇପାରିବ ଏବଂ ଯେଉଁଠି କଳାବଜାରୀ ହେବ ବା ଅଧିକ ଦରରେ ବିକ୍ରି କରାଯିବ ତାକୁ ନେଇକି ମଧ୍ୟ ବିଏମ୍ସିର ଯୋଗାଣ ଅଧିକାରୀମାନେ ଆଜି ଫିଲ୍ଡ ଭିଜିଟ୍ କରିଛନ୍ତି ବିଭିନ୍ନ ମାର୍କେଟ ଯିବେ ହୁଏତ ଆଇଗିଣିଆ ସ୍ଥିତ ଏଇ ଯେଉଁ ମାର୍କେଟ ପରେ ଆଳୁଗଦି ପରେ ଅନ୍ୟ ମାର୍କେଟ ମଧ୍ୟ ଯାଇପାରନ୍ତି ବ୍ୟବସାୟୀମାନଙ୍କୁ ମଧ୍ୟ ବୁଝାଇବେ ଯେ ଆଳୁ ଗଚ୍ଛିତ ଅଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ